ମୁଁ ଆଜି ଚୁଡ଼ା ଉପମା କରୁଛି। ପ୍ରଥମେ ନେଇଛି ଚୁଡ଼ା, କୋବି ବିନ୍କୁ ଛୋଟ ଛୋଟ କାଟିକି ଧୋଇ ନେଇଛି, ଗାଜର ଆଳୁକୁ ଛୋଟ ଛୋଟ କାଟି ଧୋଇ ନେଇଛି, ବିଲାତି କାଟିକି ନେଇଛି, ପିଆଜ କଞ୍ଚା ଲଙ୍କା କାଟି ନେଇଛି, ଧନିଆ ପତ୍ର ଭୃଷଙ୍ଗ ପତ୍ର ନେଇଛି, ହଳଦୀ ଗୁଣ୍ଡ, ଚିନି, ଲୁଣ, ବିଲାତି ସସ୍, ଚିଲି ସସ୍, ରିଫାଇନ ତେଲ। ପ୍ରଥମେ ଆମେ ଚୁଡ଼ାକୁ କଢ଼େଇରେ ଅଳ୍ପ ଉଷୁମ କରି ଭାଜି ନେବା। ଚୁଡ଼ାକୁ ହାଲକା ଭାବେ ଭାଜି ନେଇଛି। ତା ଦେହରେ ଅଳ୍ପ ଚିନି ପକେଇକି ତାକୁ ଗ୍ରାଇଣ୍ଡରରେ ଚୁନା କରିନେବା। କଢ଼େଇରେ ତେଲ ପକେଇବା। ତେଲ ତାତିଗଲାଣି, ଜିରା ପକେଇବା, ପିଆଜ ଲଙ୍କା ପକେଇବା। ପିଆଜ ଭାଜି ହେଇଗଲାଣି, ଭୃଷଙ୍ଗ ପତ୍ର ପକେଇବା, କଟା ପରିବା ସବୁ ପକେଇବା, ବିଲାତି ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା। ଏବେ ଆମର ପରିବା ଭାଜି ହେଇଗଲାଣି, ତା ଦେହରେ ଚୁଡ଼ା ଗୁଣ୍ଡ ପକେଇବା, ଅଳ୍ପ ଟିକେ ପାଣି ଛିଞ୍ଚି ନେବା। ଚୁଡ଼ା ଉପମା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ପ୍ଲେଟ୍କୁ ଉପମାକୁ କାଢ଼ିକି ତା ଦେହରେ ବିଲାତି ସସ୍, ଚିଲି ସସ୍, ଧନିଆ ପତ୍ର ପକେଇ ନେଇଛି। ଶୀତ ପାଗରେ ଗରମ ଗରମ ଚୁଡ଼ା ଉପମା ରେଡ଼ି।